ପୁଅରା ଲାଇ ଦେଖିବାକୁ ଆଉଛନ୍ତି। धक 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 छाती हुए दिन रे हुए पुणी राति रे हाय हसत सुहाना मोनी दो चोरी कला मते लव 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 हेई गला मते लव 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 हेई गला तो आँख चमलिया निजर कला राती आँखी निद भांगी गला मते लव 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 हेई ଆଜି ବୁଲୁଛୁ କଣ ପୁଅ ହେଲା ଜଳଖିଆ ଟିକେ ନେଇ ଆସିବୁ ଯାଉନୁ କଣ ଏ ମିଠା ରସଗୋଲା ଗୋଟେ କାଠିଆ କଦଳୀ ଟିକେ ପୁରୀ ନେଇ ଆସିବୁ କଣ କରିବୁ ତୁ କହୁଛୁ ମତେ ଯେମିତି ହଉ ସେ ବାହାଘରକୁ ଭାଙ୍ଗିବାକୁ ପଡିବ। मारी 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 पादर पारागन गला घोरी गला घोरी ଘରେ ପୁରୀ ଦଉନୁ ଆଚ୍ଛା ସବୁ ତ ହେଲା କନ୍ୟା ଡାକ ଦେଖିବା ଖାଇବା ପିଇବା ହବ ତାପରେ ଦେଖିବା ଆଉ। ଔଷଧ ପକେଇକି ବୁଢାକୁ ଝାଡା କରେଇ ଦେଇ ଆଚ୍ଛା ନାତିଟା ଖାଇବୁ କି ମୁଁ ସେ ଚୁଡ଼ା କଦଳୀ ଖାଏନା। ହଉ ଥାଉ ମୁଁ ଖାଇଦେଉଛି ଯା ହଉ କେତେ ସଦାରେ ପଠେଇଛନ୍ତି କାଠିଆ ବଦଳରେ ପୋଖରୀ ପାଣିଟା ଆଇଲାଣି ପେଟଟା ଗୁଡୁ ଗୁଡୁ ହେଲାଣି ପୋଖରୀ ପାଣି ନା କୋଉଠିକି ଯିବା ଯାଇ ନାତି ଦେବା ଏଠି ଗୋଟେ ପୋଖରୀ ପାଣି ଯିବା ସୁବିଧା ଅଛି କି ଆମ ଘରେ ନାହିଁ। ଆଚ୍ଛା ତାହେଲେ ବାହାରେ କୋଉଠି ଅଛି କି ବାହାରେ ବି ନାହିଁ। ଆଚ୍ଛା ତାହେଲେ କୋଉଠି ଅଛି 2 କିଲୋମିଟର ଚାଲିକି ଯିବାକୁ ପଡିବ। ଯୁଦ୍ଧ ପ୍ରେମରେ ପର ଆପଣ ହିସାବ କିଛି ନାହିଁ ତୁ ତ ବୀର ତୁ ତ ଯୋଦ୍ଧା ନିଶ୍ଚୟ ହବୁ ବିଜୟୀ ଗୀତାର ମର୍ମ ଗୀତାର ଧର୍ମ ओहो प्रभु की शांति भाव ओहो प्रभु नारायण ओहो झाड़ा बसला पर केते शांति भाग्य थे मिले पुणी झाड़ा टाक माइला ओहो प्रभु की शांति ओहो हे प्रभु जा तो कल कल झाड़ा एमती करल चूड़ा कदली देख ओह प्रभु जा तो कल झाड़ा कल छाड़
ଏଥର ଡାକ କନ୍ୟା ଡାକ। ହଁ ଡାକ ଆରେ ଆସ। ଚାଲିରେ ତୋର ପଦ୍ମ ଫୁଟେ ହସରୁ ଝରେ ମହୁ ଯବନ